ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୋ ଚ୍ୟାନେଲ୍ ବିଷୟରେ, ଯେଉଁଟାକି ହେଉଛି ଷ୍ଟଡି ୱିଥ୍ ରୋଜା। ଆଜି ମୋର ଏକ୍ଜାମ୍ ଥିଲା, ଯେଉଁଟାକି ଥିଲା ଆଜି ଥିଲା 5 ଜୁନ୍। ଫାଷ୍ଟ ସିଫ୍ଟରେ ମୋର ଏକ୍ଜାମ୍ ଥିଲା। ମୁଁ ତ ଟ୍ରାଏ କରିଛି ପ୍ରାୟ ଇନଫର୍ମେସନ୍ କଲେକ୍ଟ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଟାରେ କି ମୋର ଏକ୍ଜାମ୍ରେ ଯାହା ଯାହା ଆସିଥିଲା, ଟ୍ରାଏ କରିଛି ତ ପ୍ରାୟ ମନେ ରଖିକି ଆପଣମାନଙ୍କୁ କହିବା ପାଇଁ, ଯେଉଁଟାକି ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି ତ ସେମାନଙ୍କୁ ଟିକେ ହେଲ୍ପ କରିବ ଏକ୍ଜାମ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଡେରି ନକରି ମୁଁ କହିଦେଉଛି ଯେ ମାନେ କେଉଁ କେଉଁ ଚାପ୍ଟରରୁ ପ୍ରାୟତଃ କୋଶ୍ଚିନ୍ ଆସିଥାଉଛି। ପ୍ରଥମେ ତ ଆମେ ଷ୍ଟାର୍ଟ କରିବା ଯଦି ମ୍ୟାଥରୁ। ମ୍ୟାଥର ତ ଫାଷ୍ଟ ପରସେଣ୍ଟେଜରୁ ଆସୁଛି କୋଶ୍ଚିନ୍, ଯେଉଁଟାକି ସକ୍ସେସିଭ୍ ଡିସ୍କାଉଣ୍ଟର ପକାଉଛି ଆଉ ଯେଉଁଟାକି ଟିକେ କାଲକୁଲେଟିଭ୍ ପକାଉଛି। ଦେନ୍ ପ୍ରଫିଟ୍ ଆଣ୍ଡ ଲସ୍ର କୋଶ୍ଚିନ୍ ଆସିଥିଲା, ଏସ୍ଆଇସିଆଇରୁ କୋଶ୍ଚିନ୍ ଆସିଥିଲା, ପାଇପ୍ ସିଷ୍ଟମ୍ରୁ ଦୁଇଟା ଆସିଥିଲା, ଜୋମେଟ୍ରିରୁ ଆସିଥିଲା। ଗୋଟେ ଥିଲା ତ୍ରିଭୁଜର ସର୍ବସମତା ଆଉ ଗୋଟେ ଏମିତି ଟ୍ରାଙ୍ଗେଲର କ'ଣ ଗୋଟେ ପଚାରିଥିଲା, ଯେଉଁଟାକି ମୁଁ କରିନି, ଛାଡ଼ି ଦେଇଛି। ଏଲ୍ସିଏମ୍ ଏଚ୍ସିଏଫ୍ରୁ ଆସିଥିଲା, ଗୋଟେ ନୁହେଁ, ଆର ଦୁଇଟା କୋଶ୍ଚିନ୍ ଆସିଥିଲା ଏଲ୍ସିଏମ୍ ଏଚ୍ସିଏଫ୍ର। ଦେନ୍ ମିନ୍, ମିଡ଼ିଆନ୍, ମୋଡ଼୍ର ବି ଗୋଟେ କୋଶ୍ଚିନ୍ ଆସିଥାଉଛି। ଦେନ୍ ପାର୍ଟନରସିପ୍ର ବି ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ବି ଏଗେନ୍ ଟିକେ କାଲକୁଲେଟିଭ୍ ହିଁ ଥିଲା। ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କୋଶ୍ଚିନ୍ ଆସିଥିଲା, ଟ୍ରେନ୍ରୁ ଆସିଥିଲା, ଏଭରେଜ୍ରୁ ବି ଆସିଥିଲା କୋଶ୍ଚିନ୍। ଦେନ୍ ରେକ୍ଟାଙ୍ଗେଲ୍ର ତିନିଟା ମାନେ ତିନିଟା ଆଙ୍ଗେଲ୍ ଦେଇଦେଇଥିଲା, ଫୋର୍ଥ ଆଙ୍ଗେଲ୍ଟା ଫାଇଣ୍ଡ କରିବାକୁ କହିଥିଲା। ବାକି ମୁଁ ତ ଏତିକି ମନେ ରଖିପାରିଛି। ବାକି ଏଇ ଚାପ୍ଟରରୁ ହିଁ କୋଶ୍ଚିନ୍ ଆସୁଛି। ଆପଣମାନେ ପ୍ରୋବାବଲି ଏଇ ଚାପ୍ଟରକୁ ଟିକେ ଫୋକସ୍ କରିବେ। ଦେନ୍ ଯଦି ଆମେ ଯିବା ଇଂଲିଶ, ଇଂଲିଶରେ ଆସିଥିଲା କ'ଣ ନା ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଆସିଥିଲା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆସିଥିଲା। ଦେନ୍ ପୁଣି ଆସିଥିଲା ମାନେ ଚାରିଟା ଛୋଟ ଛୋଟ ୱାନ୍ ଲାଇନ୍ର ଦେଇଦେଇଥିବ, ଦେନ୍ ତାକୁ ରିଆରେଞ୍ଜ କରି ଲେଖିବା ପାଇଁ, ସେଥିରୁ ଦୁଇଟା କୋଶ୍ଚିନ୍ ଆସିଥିଲା। ଆର୍ଟିକଲରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଆଣ୍ଟୋନିମ୍ରୁ ଆସିଥିଲା। ଦେନ୍ ଇଡିୟମ୍ ଫ୍ରେଜେସ୍ରୁ ବି ପକେଇଥିଲା କୋଶ୍ଚିନ୍। ୱାନ୍ ୱାର୍ଡ଼ରୁ ବି ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଯିଏ ନିଦରେ ଚାଲେ ତାକୁ କ'ଣ କୁହାଯାଏ। ଆଉ ଗୋଟେ ଆସିଥିଲା ସ୍ପେଲିଂ କରେକ୍ଟ, ମାନେ ଆଟ୍ରିବ୍ୟୁଟ୍ର କରେକ୍ଟ ସ୍ପେଲିଂ କେଉଁଟା ହେବ, ଆଟ୍ରିବ୍ୟୁଟ୍ ସେଇଟା ପଚାରିଥିଲା। ଦେନ୍ ପ୍ରିପୋଜିସନ୍ ଆସିଥିଲା। ଦେନ୍ ଟେନ୍ସର ପାଷ୍ଟ ଫର୍ମ କ'ଣ ହେବ, ସେଇଟା ଆସିଥିଲା। ଦେନ୍ ଆମେ ଯଦି ଯିବା ଓଡ଼ିଆ, ଓଡ଼ିଆ ଯଦି ଯିବା, ଓଡ଼ିଆରେ ଆସିଥିଲା ରୂଢ଼ି ଲୋକବାଣୀ। ଦେନ୍ ବିପରୀତ ଶବ୍ଦ ଆସିଥିଲା, ଶାନ୍ତିର ବିପରୀତ ଶବ୍ଦ କ'ଣ। ଦେନ୍ ସମାନର୍ଥ ଶବ୍ଦ ଆସିଥିଲା। ଦେନ୍ ତତ୍ସମ ତଦ୍ଭବ ଆସୁଛି, ବିଶେଷଣ ବି ଆସୁଛି, ତୁଳନାତ୍ମକ ବିଶେଷଣ। ଦେନ୍ ବିଶେଷର ଗୋଟେ ଆସିଥିଲା। ଦେନ୍ ପ୍ୟାସେଜ୍ ଆସୁଛି, ଏମିତି ଆସୁଥିଲା। ଦେନ୍ ଆମେ ଯଦି ଯିବା ଜିକେ, ଜିକେର ଟିକେ ଟଫ୍ ରହୁଛି କହିବାକୁ ଗଲେ। ଯେଉଁମାନେ ଅଲରେଡ଼ି କରେଣ୍ଟ ଆଫେୟାର୍ ଯଦି ପ୍ରିଭିୟସ୍ ଇୟର୍ର ଦେଖିଥିବେ, ସେମାନଙ୍କ ପାଇଁ ଏଇଟା ଠିକ୍ଠାକ୍ ଅଛି। କରେଣ୍ଟ ଆଫେୟାର୍ 2025ର ମୋଷ୍ଟ ପ୍ରୋବାବଲି ପକାଉଛି। ଦେନ୍ ପଚାରିଥିଲା ପଦ୍ମାବତ କିଏ ଲେଖିଥିଲେ, ସମଥିଙ୍ଗ ସେ ବିଷୟରେ ପଚାରିଥିଲା। ଦେନ୍ ଏନ୍ ସି ଏସ୍ ସି ଆଉ ଏନ୍ ସି ଏସ୍ ଟିର ଆର୍ଟିକଲ୍, କେଉଁ article N C S C, N C S T ଉପରେ ବେସ୍ଡ, ସେଇଟା ପଚାରିଥିଲା। ଦେନ୍ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ କେଉଁଟା ପଚାରିଥିଲା। ଦେନ୍ ଇଣ୍ଡିଆ ଫାଷ୍ଟ ୱାର୍ଲଡ କପ୍ କେବେ ଜିତିଥିଲା, ସେଇଟା ପଚାରିଥିଲା। ଦେନ୍ ଗର୍ଲସମାନଙ୍କର ସେଫ୍ଟି ପାଇଁ, କଲେଜରେ ସେଫ୍ଟି ପାଇଁ ଓଡ଼ିଶାରେ କେଉଁ ସ୍କିମ୍ଟା ଏବେ ଆସିଛି ଗର୍ଲସମାନଙ୍କ ପାଇଁ, ସେଇଟା ସେ ବିଷୟରେ ପଚାରିଥିଲା। ଦେନ୍ ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଥିଲେ 2025 ଜାନୁଆରୀରେ, ସେଇଟା ପଚାରିଥିଲା। ଦେନ୍ ପଚାରିଥିଲା ନା ଗୋଟେ ଜାଗାରେ ଯଦି ଟେମ୍ପରେଚର୍ ଇନକ୍ରିଜ୍ ହେବ ତ ତାର ପ୍ରେସରରେ କ'ଣ ଇଫେକ୍ଟ ପଡ଼ିବ, ତାର ଏନଭାରମେଣ୍ଟ ପ୍ରେସରରେ, ସେଇଟା ପଚାରିଥିଲା। ଦେନ୍ ପଚାରିଥିଲା କଣ୍ଟ୍ରି ଅଫ୍ ଥଣ୍ଡର ଡ୍ରାଗନ୍ କେଉଁ କଣ୍ଟ୍ରିକୁ କୁହାଯାଏ। ଦେନ୍ ପଚାରିଥିଲା ନା ମହାତ୍ମା ଗାନ୍ଧୀ ଯେବେ ସାଉଥ ଆଫ୍ରିକାରୁ ରିଟର୍ନ କରିଥିଲେ, କାହାର ମାନେ ସହାୟତା, ସମଥିଙ୍ଗ ସେ ବିଷୟରେ ପଚାରିଥିଲା। ଦେନ୍ ଆମେ ଯଦି ଯିବା, ସେ ପଚାରିଥିଲା ନା ହାଉ ଅକ୍ସିଜେନ୍ ଟ୍ରାନ୍ସଫର, ହଁ, ଅକ୍ସିଜେନଟା ଲଙ୍ଗସକୁ କିପରି ଟ୍ରାନ୍ସଫର ହୁଏ, ସେ ବିଷୟରେ ପଚାରିଥିଲା। ଦେନ୍ ଆଉ ଗୋଟେ ସାଇନ୍ସର ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବିଷୟରେ ପଚାରିଥିଲା। ଦେନ୍ ଓଡ଼ିଶା ଓଡ଼ିଶା କରେଣ୍ଟ ଆଫେୟାର ଗୋଟେ ପଚାରିଥିଲା, ରୋଡ଼ କନେକ୍ଟିଭିଟି ପାଇଁ କେଉଁ ସ୍କିମ୍ଟା ଲାଗୁ ହେଉଛି, ସେଇଟା ପଚାରିଥିଲା। ଏତିକି। ଦେନ୍ ଆମେ ଯଦି ରିଜନିଂ ଯିବା, ସିଟିଂ ଆରେଞ୍ଜମେଣ୍ଟ ଆସିଥିଲା ଗୋଟେ, ଛଅ ଜଣ, ସିକ୍ସ ପର୍ସନ୍ ବାଲା ଆସିଥିଲା। ଆଉ ଗୋଟେ କୋଡ଼ିଂ ଡିକୋଡ଼ିଂ ଆସିଥିଲା ଆଉ ଦୁଇଟା କୋଶ୍ଚିନ୍ ଆସିଥିଲା। ଦେନ୍ ସିଲୋଜିଜମ୍ ଗୋଟେ କୋଶ୍ଚିନ୍ ଆସିଥିଲା, ଡିରେକ୍ସନ୍ ଆସିଥିଲା। ଦେନ୍ ଆଲଫାବେଟ୍ ସିରିଜ୍ ଆସିଥିଲା, ବ୍ଲଡ଼ ରିଲେସନ୍ ଆସିଥିଲା। ଗୋଟେ ପଜଲ୍ ଟାଇପ୍ର ପକେଇଥିଲା, ଯେଉଁଟାକି ମାନେ ଛଅ ଜଣ ଥିବେ, ସେମାନେ ଏକ୍ଜାମ୍ ମାନେ ଏକ୍ଜାମ୍ 7ଟା ମାନେ ସପ୍ତାହର କେଉଁ କେଉଁ ବାର ସେମାନେ ଏକ୍ଜାମ୍ ଦେଉଥିବେ, କିଏ ଦେଉନଥିବେ, ସେ ବିଷୟରେ ନେଇକି ଟିକେ ଲେନ୍ଦି ଟାଇପ୍ର ଥିଲା ଏଇଟା। ଦେନ୍ ଆମେ ଯଦି ଆସିବା କମ୍ପ୍ୟୁଟର, କମ୍ପ୍ୟୁଟର ଟିକେ ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ ଥିଲା ଥିଲା ଗୋଟେ ପିପିଟିରେ ସ୍ଲାଇଡ୍ ଶୋଟା, ସେ ବିଷୟରେ ଗୋଟେ ପଚାରିଥିଲା। ଦେନ୍ ସବୁ ଇନଷ୍ଟଲ୍ ଆପ୍ ଯାକ କେଉଁଠି ଦେଖାଯାଏ କମ୍ପ୍ୟୁଟରରେ, ସେ ବିଷୟରେ ପଚାରିଥିଲା। ଦେନ୍ ଟାସ୍କ ମ୍ୟାନେଜରର କାମ କ'ଣ, ସେଇଟା ପଚାରିଥିଲା। ଦେନ୍ ଇମେଲରେ କେଉଁଟା ଆମେ ସେଭ୍ କରିପାରିବାନି କି ସେଣ୍ଡ କରିପାରିବାନି, ସେଇଟା ପଚାରିଥିଲା। ଦେନ୍ ଏମ୍ ଏସ୍ ୱାର୍ଡ଼ରେ ଆମେ କେଉଁ ଗୋଟେ ଯେମିତି .docx, .txt, ସେମିତି ଭିତରୁ କେଉଁଟା ଆମେ ଗୋଟେ ସେଭ୍ କରିପାରିବାନି, ସେଇଟା ପଚାରିଥିଲା। ଦେନ୍ ଫଣ୍ଟ କଲର୍ କେମିତି, ମାନେ କେଉଁଟାକୁ କ୍ଲିକ୍ କଲେ ଫଣ୍ଟ କଲର୍ ଚେଞ୍ଜ ହୁଏ, ସେ ବିଷୟରେ ପଚାରିଥିଲା। ମୁଁ ତ ଟ୍ରାଏ କରିଛି ପାଖାପାଖି ସବୁ କୋଶ୍ଚିନ୍ କଭର୍ କରିବା ପାଇଁ। ଯେଉଁ ଯେଉଁ ଚାପ୍ଟରରୁ ଅଲରେଡ଼ି କୋଶ୍ଚିନ୍ ଆସିଥିଲା, ସେ ସବୁ ଯାକ ଚାପ୍ଟର କଭର୍ କରିକି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ। ବାକି ଆପଣଙ୍କ ଆଉ ଯାହାର ଏକ୍ଜାମ୍ ଅଛି ଆଗକୁ, ସେମାନଙ୍କୁ ଅଲ୍ the best. ଏଇସବୁ ଚାପ୍ଟର ପ୍ରତି ଟିକେ ଭଲସେ ଧ୍ୟାନ ଦିଅନ୍ତୁ ଆଣ୍ଡ ଏକ୍ଜାମ୍ ପାଇଁ ଅଲ୍ the best. ରହୁଛି, ନମସ୍କାର।